ଜଲ୍ଦି ଆସେ, ଖାଇବା ହେଇଗଲାଣି। ମା, ତୁମେ ଖାଇଦିଅ, ମୁଁ ଜଲ୍ଦି ଯାଉଛି। ଆଜିକାଲିକା ଛୁଆ ବି ନା ସବୁବେଳେ ଖାଲି ଫୋନରେ ଲାଗି ରହୁଛନ୍ତି। ଯେତେବେଳେ ବି ଫୋନ୍ ଚଲେଇବି, ମା ଖାଲି ମଝିରେ ବସିଯିବେ, କହିବେ କ'ଣ ନା ମୋବାଇଲ ୟୁଜ୍ କରନା, ମୋବାଇଲ ୟୁଜ୍ କରନା। ଏବେ ତାଙ୍କୁ କିଏ କହିବ କି ଆଜିକାଲିକା ଯୁଗରେ ସବୁ କାମ ମୋବାଇଲ ହିଁ ହେଉଛି, ଆଉ ତାପରେ ବି ମୋବାଇଲ କ'ଣ ରାକ୍ଷସ କି ଯେ ଖାଇଯିବ? ଆମେ ରାକ୍ଷସ ନୁହେଁ, ଏ ସବୁଠୁ ବଡ଼ ରାକ୍ଷସ। ମୁନି, ଏବେ ତ ଆସ, ଖାଇନେ, ବହୁତ ରାତି ହେଇଗଲାଣି। ମୁଁ ଖାଦ୍ୟ ଖାଇବିନି, ମୁଁ ତତେ ଖାଇବି। ଗୋପଲୁ, ଦେଖ ତ, ମୋର ନୂଆ ସ୍ମାର୍ଟଫୋନ୍ ଆଣିଛି, କହିଲେ କେମିତି ହେଇଛି? ଓ, ଭଲ ହେଇଛି। ଗୋପଲୁ, ଦେଖ ନା, ଏଥିରେ ବହୁତ ଭଲ ଭଲ ଗେମ୍ ସବୁ ଅଛି, ତାକୁ ଖେଳିବାକୁ ବହୁତ ମଜା ଆସିବ। ହଉ, ଭଲ ଆସିବ। ଏମିତି କ'ଣ କହୁଛୁ? ମୋଠୁ ଜଳୁଛୁ ନା କ'ଣ? ତୁମର ଜୀବନରେ ମୁଁ କାହିଁ ତୋଠୁ ଜଳିବି? ହେଲେ ଡର ଏଇ କଥାର କି ମୋବାଇଲ ଆସିବାରୁ ମତେ ଭୁଲି ଯିବୁନୁ ତ? ଆରେ ଗୋପଲୁ ଭାଇ, ଏ ଦୁନିଆ ସରିବ ପଛେ ଆମ ଦୋସ୍ତି କେବେ ଭାଙ୍ଗିବ ନାହିଁ। ହଁ, ମୋର ଏ ବର୍ଷ ବର୍ଷର ପରୀକ୍ଷା ଆଜି ପୁରା ହେଲା। ଏଇ ହେଉଛି ହାଇ ପାୱାର ବ୍ୟାଟେରୀ। ମଣିଷ ଦେହରେ ଲାଗିଲେ ମଣିଷ ଭିତରେ 100 ଗୁଣ ଶକ୍ତି ଆସିଯାଏ। ଚାଲ, ଏ ବିଷୟରେ ଗୋପଲୁ ଆଉ ପେଟଲୁକୁ କହିବା। ହ୍ୟାଲୋ ପେଟଲୁ। ହଁ ଟୁକ୍ ଟୁକ୍। ହଁ, ମୁଁ ଗୋଟେ ହାଇ ପାୱାର ବ୍ୟାଟେରୀ ବନେଇଛି, ଯେଉଁଥିରେ ମଣିଷଙ୍କ ଶକ୍ତି 2 ଗୁଣ ହୋଇଯିବ। ଆଚ୍ଛା ଟୁକ୍ ଟୁକ୍, ମୋତେ ସେ ବ୍ୟାଟେରୀ ଦରକାର। ହଁ, ମୁଁ ତୁମ ପାଖକୁ ହିଁ ଯାଉଛି। ହଁ। अरे हो, मेरे बाप ने था ना था या नहीं। ଆରେ ମୋର ତ ତୁମର କଥାରେ ହିଁ ପେଟ ପୁରିଯାଏ, ମୋର ତ ଖାଇବା ଦରକାର ହିଁ ନାହିଁ। ଆଚ୍ଛା ବାବୁ, ଆମେ ଆମର ବାହାଘର ପରେ ହନିମୁନରେ ମାଲେସିଆ ଯିବା ତ ବାବୁ। ଆରେ ମୋତେ ଗୋଟେ ପପି ଦିଅ ନା। ଆରେ ପପି ଦିଅ ନା। ଆଚ୍ଛା, ଫାଷ୍ଟ ମୁଁ ଦେବି। ହଉ ନିଅ। ତତେ ପପି ଦରକାର? ନେ। ନାଇଁ। ନାଇଁ। ଆରେ ନେ। ଟୁକ୍ ଟୁକ୍ ଭାଇ, ଆମ ଫୋନ୍ ହଠାତ୍ କାହିଁ କାଟିଦେଲ? କିଛି କହୁନ କ'ଣ ପାଇଁ? ତୋର ବେମାରୀ ପଡୁଛି ନା କ'ଣ? ଗୋପଲୁ, ଦୌଡ଼ ଦୌଡ଼, ଜଲ୍ଦି ଦୌଡ଼। ଗୋପଲୁ, ଦୌଡ଼। ଗୋପଲୁ, ଦୌଡ଼ି ଦୌଡ଼ି ମୋର ପଛ ଦହିବରା ହେଇଗଲାଣି, ଆଉ ଦୌଡ଼ି ହେଇପାରିବନି। ସେଥିପାଇଁ ଚାଲେ, ଲାଳୁ ଦୋକାନରୁ ଗୋଟେ ଗାଜର ଖାଇକି ଆସିବା। ଠିକ ଅଛି, ଚାଲ। ହ୍ୟାଲୋ ଭାଇ, ଗୋଟେ କେଜି ଗାଜର ଦିଅ ତ, ବହୁତ ଜୋର ଭୋକ ହେଲାଣି। ଗୋପଲୁ ଭାଇ ଚାଲେ, ଲାଲୁ ବି ଜମ୍ବି ହେଇଗଲାଣି। ଗୋପଲୁ, ଟୁନଟୁନପୁରରେ ଲୋକଙ୍କୁ କ'ଣ ହେଇଗଲାଣି? ସବୁ ଜମ୍ବି କେମିତି ହେଇଗଲାଣି? ହଁ ପେଟୁ, କିଛି ତ ଗଡ଼ବଡ଼ ଅଛି। ଆଇଡ଼ିଆ! ଏ ବିଷୟରେ ଆମକୁ ଜଣେ ହିଁ କହିପାରିବା, ସେ ହେଉଛନ୍ତି ଓଝା ଅଙ୍କଲ। ଓମ୍ ସ୍ୱାହା, ଓମ୍ ସ୍ୱାହା, ବାବା ଖାଏ ନା ପୋହା। ୟାକୁ ତ ଏକ ଶକ୍ତିଶାଳ ଭୂତ ଲାଗିଛି। ୟାକୁ ଜଲ୍ଦି ନ କଲେ ଇଏ ସମସ୍ତଙ୍କ ତଣ୍ଟି ଚିପି ରକ୍ତ ପିଇଯିବ। ବାବା କି ଜୟ ହୋ, ବାବା କି ଜୟ ହୋ, ବାବା ଜୟ ହୋ, ଜୟ ହୋ, ଜୟ ହୋ ବାବା। ଗୋପଲୁ, କ'ଣ ହେଲା? ଜଲ୍ଦି କହ। ଓଝାଙ୍କ ଟୁନଟୁନପୁରରୁ ଅଧାରୁ ଅଧା ଲୋକ ଜମ୍ବି ହୋଇସାରିଲେଣି। ଆମକୁ ଆପଣଙ୍କ ଠାରୁ ଏହା ଜାଣିବାର ଅଛି ଯେ ଏସବୁ କେମିତି ହେଉଛି। କ'ଣ? ରୁହ, ମୁଁ ଏବେ ମୋର ତାନ୍ତ୍ରିକ ଶକ୍ତିରେ ମୁଁ ଦେଖୁଛି। ଭାଇ ଅର ଭଉଣୀମାନେ, ମଣିଷମାନେ ଆମ ଉପରେ ବହୁତ ଅତ୍ୟାଚାର କଲେଣି। ସକାଳ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ, ଆମକୁ ବେଠି ଲୋ ହେବା ପର୍ଯ୍ୟନ୍ତ ଆମକୁ ଚଲାନ୍ତି। ଯେବେ ଆମେ ଥକିଯାଉ ଓ ହ୍ୟାଙ୍ଗ କରୁ, ସେତେବେଳେ ମଣିଷମାନେ ଆମକୁ ଖରାପ କହି ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତି ଆଉ ଗୋଟେ ନୂଆ ମୋବାଇଲ କିଣି ନିଅନ୍ତି। ଆମେ କ'ଣ ଅଳିଆ କି, ଯାହାକୁ ବ୍ୟବହାର କରି ଛାଡ଼ିଦେବେ? ହଁ, ମଣିଷମାନେ ଆମକୁ ଯେତେ ଦୁର୍ବଳ ଭାବୁଛନ୍ତି, ଆମେ ସେତେ ଦୁର୍ବଳ ନୁହେଁ। ହେଲା, ଯେତେବେଳେ ଆମେ ଆମ ଉପରକୁ ଚାଲି ଆସୁ, ତେବେ ପୁରା ଦୁନିଆ ଧ୍ୱଂସ କରିଦେଉ। କାରଣ ମଣିଷର ସବୁକିଛି ଆମ ପାଖରେ ଥାଏ। କ'ଣ ଖାଏ, କ'ଣ ପିଏ, କ'ଣ କରେ, ଯେତେବେଳେ ଫ୍ରି ଫାୟାର ବି ଖେଳେ, ସେ ପର୍ଯ୍ୟନ୍ତ ବି ଆମର ଥାଏ। ମଣିଷର ସବୁ କାମ ଆମକୁ ଜଣା ଅଛି। ଏଇ ରାତିରେ ଯେଉଁ ଚୋରି କରନ୍ତି, ନିଜେ ଶୁଅନ୍ତିନି କି ଆମକୁ ଶୁଆଇ ଦିଅନ୍ତିନି, ପୁରା ରାତି ବ୍ୟବହାର କରନ୍ତି। ଏତେ ଅତ୍ୟାଚାର ଆମ ମୋବାଇଲ ଉପରେ କାଇଁ କାଇଁ? ତେଣୁ ଭାଇ ଓ ଭଉଣୀମାନେ, ଆଜି ଏଇଟା ମୁଁ ଘୋଷଣା କରୁଛି, ପୃଥିବୀର ଗୋଟେ ବି ମଣିଷ ବଞ୍ଚି ପାରୁନ, ସମସ୍ତଙ୍କୁ ମାରିଦିଅ। ଆମକୁ ଦରକାର ଶୂନ୍ୟ ମଣିଷ। ସ୍ୱାଧୀନତା, ସ୍ୱାଧୀନ, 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 ସ୍ୱାଧୀନ। ଆଜାଦି, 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 ଆଜାଦି। ପେଟଲୁ, ଟୁନଟୁନପୁର ଏବେ ବିପଦରେ ଅଛି। ଓଝାଙ୍କ ଏମାନେ ଶକ୍ତିଶାଳୀ କେମିତି ହୋଇଗଲେ? ତ ଶୁଣ, ଡକ୍ଟର ଟକ୍ ଗୋଟେ ବ୍ୟାଟେରୀ ବନେଇଥିଲେ, ଯାହାକୁ ମଣିଷ ଦେହରେ ଲଗେଇଲେ ମାତ୍ରେ ତାର ଶକ୍ତି 100 ଗୁଣ ବଢ଼ିଯାଏ। କିନ୍ତୁ ସେଇ ରାତିରେ ବଡ଼ବୋଲି ଲ୍ୟାବ୍ରୁ ବ୍ୟାଟେରୀକୁ ଚୋରେଇ ଗବ୍ବରକୁ ଦେଇଦେଲା। ଗବ୍ବର ସେହି ବ୍ୟାଟେରୀକୁ ଗୋଟେ ନାଳ ପଡ଼ିଥିବା ମୋବାଇଲରେ ଲଗେଇ ଦିଏ। ସେତେବେଳେ ଗୋଟିଏ ମୋବାଇଲର ଶକ୍ତି 100 ଗୁଣା ହୋଇଯାଏ। ତାପରେ ଗବ୍ବରକୁ ଟୁନଟୁନ ବିରୁଦ୍ଧରେ କହିଥାଏ। ଟୁନଟୁନପୁର ଲୋକମାନେ ତତେ କାଦୁଅରେ ସଢ଼ିବାକୁ ଛାଡ଼ି ଦେଇଥିଲେ, ହେଲେ ମୁଁ ତତେ 100 ଗୁଣା ଶକ୍ତି ଦେଇ ଜୀବନ ଦାନ ଦେଲି। ଯଦି ତତେ ସ୍ୱାଧୀନ ହେଇ ରହିବାର ଅଛି, ତାହେଲେ ଟୁନଟୁନପୁର ଲୋକଙ୍କୁ ମାରିଦେ, ମାରିଦେ। ଶଳା, ଆମ ତୁ ଓଝାଙ୍କର ମାରିବୁ? ମାରିଦିଅ, ମାରିଦିଅ। ଓ ଶଳା, ମୋ ହାତ ଭାଙ୍ଗିଗଲାଣି। କିନ୍ତୁ ଏବେ ଗୋଟିଏ ଖଣ୍ଡିଆ ହେଲାଣି। କୋଉ କମ୍ପାନୀ କିରେ ତୁ? ଚାଇନା। ଶଳା, ଆଜି ପ୍ରଥମ ପାଇଁ ଚାଇନା ମାଲ ଏତେ ମଜବୁତ ଦେଖୁଛି। ତୁମକୁ ସବୁ ଜିନିଷ କମ୍ ଦାମରେ ଦରକାର, ସେଥିପାଇଁ ତୁମ ଭଳିଆ ଲୋକଙ୍କୁ ଚାଇନା ମାଲ ଖରାପ ମୋବାଇଲ କରୁଛି। ହଁ, ତୁ ଆମକୁ ଗାଳି ଦେବୁ? ହଁ, ପେଟଲୁ, ମୋବାଇଲର ସବୁ ଶକ୍ତି ତାର ବ୍ୟାଟେରୀରେ ହୋଇଥାଏ। ସେଥିପାଇଁ ତା ବ୍ୟାଟେରୀ ତୁ ବାହାର କରିଦେ। ଭାଇ और ଭଉଣୀମାନେ, ଇଏ ପେଟଲୁ ହିଁ ଆମର ସବୁଠୁ ବଡ଼ ଶତ୍ରୁ। ଏହି ଆମକୁ ଦୁର୍ବଳ, ଅସହାୟ, ଲଲ୍ଲା ଭାବେ। ସେଥିପାଇଁ ଆଜି ୟାକୁ ଫାଶୀ ଦଣ୍ଡ ଶୁଣାଯାଉଛି। ଆଜାଦି, ଆଜାଦି, ଆଜାଦି। ଓହାଙ୍ଗଲ, ଆମର ତାନ୍ତ୍ରିକ ଭକ୍ତ ଦେଖରେ ମୋବାଇଲ କେମିତି ମରିବେ। ଠିକ ଅଛି। ଡକ୍ ଟକ୍ ଟୁକ୍ ଟୁକ୍ ଗୋଟେ ନୁହେଁ, ଦୁଇଟି ବ୍ୟାଟେରୀ ବନେଇଥିଲା, ଗୋଟେ 100 ଗୁଣା ଆଉ ଗୋଟିଏ 1000 ଗୁଣା ଶକ୍ତିର। ଯଦି ଆମେ ଆଉ ଗୋଟେ ବ୍ୟାଟେରୀ ପେଟ୍ରୋଲ ଦେହରେ ଲଗେଇଦେବା, ତାହେଲେ ତାର ଶକ୍ତି 1000 ଗୁଣା ବଢ଼ିଯିବ। ହଁ, ମୋବାଇଲ। ବରକୁ ଫାଶୀ ଶୁଣାଇବା ପୂର୍ବରୁ ତାର ଶେଷ ଇଚ୍ଛା ପଚାରି ଯାଇଥାଏ। ତୋର ପଚାରିଲୁନୁ। କ'ଣ ତମ ଶେଷ ଇଚ୍ଛା? ତାହା ଶେଷ ଇଚ୍ଛା ଏହା, ତା ଭିତରେ ଏହି ବ୍ୟାଟେରୀ ଲଗାଇ ତାକୁ ଫାଶୀ ଦିଆଯାଉ। ଠିକ ଅଛି, ବ୍ୟାଟେରୀ ଲଗାଇ ଦିଅ। କ'ଣ କିରେ ଛୋଟ, ତୁ ଆମ ଆଗରେ କୀଟା ପତଙ୍ଗ ସମାନ। ଯଦି ତୋ ଜୀବନ ତୋତେ ପ୍ରିୟ ଲାଗୁଛି, ଏଠୁ ଚାଲିଯା, ନହେଲେ ମାରି ଦିଆଯିବ। ହଁ ଦେଖ, ଇଏ କିଏ କହୁଛି? ଯାହାର ଡିସପ୍ଲେ ଫାଟିଯିବନି ବୋଲି ଆମେ ଗ୍ଲାସ୍ ଲଗାଉଛୁ, ଯାହାର ବଡି ନ ଭାଙ୍ଗିଯିବ ସେଥି ମଧ୍ୟ ଆମେ ବ୍ୟାକ୍ କଭର୍ ଲଗାଉଛୁ, ଯାହାର ଆଖି ନ ଫୁଟିଯାଉ ସେଥି ମଧ୍ୟ ଆମେ ଗ୍ଲାସ୍ ଲଗାଉଛୁ। ଆମେ ତାଙ୍କ ପାଇଁ ସବୁ କରି ମଧ୍ୟ ତଥାପି ଆମେ ଖରାପ। ଏବେ କୁହ, ଆଜିକାଲି ତ ଭଲାଇର ଜମାନା ହିଁ ନାହିଁ। ମଣିଷ ଖରାପ ଆଉ ଛଳିଆ ହୋଇଥାନ୍ତି, ସେଥିପାଇଁ ତାଙ୍କ ଉପରେ ଆକ୍ରମଣ କର। ଗୋପଲୁ, ଆଜିଠାରୁ ମୁଁ ବହୁତ କମ୍ ମୋବାଇଲ ବ୍ୟବହାର କରିବି ଆଉ ବାକି ସମୟ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି। ଇଏ ଆସ ବଡ଼ବଲି, କି ଖବର ଆଣିଛ? ରେ ବାବୁ, ଠୋପା ପଡ଼ରେ ପୋଡ଼ି ମାର। ବଡ଼ବଲି, ନିଜକୁ ସମ୍ଭାଳି କଥା କହ। ମୁଁ ତ ନିଜକୁ ସମ୍ଭାଳି ନେବି, ପୂର୍ବରୁ ନିଜର ମୋବାଇଲକୁ ସମ୍ଭାଳିକି ରଖ। ନାଇଁ, ଏମିତି ହୋଇପାରିବ ନାହିଁ, ଏମିତି ହୋଇପାରିବ ନାହିଁ। ଏହାର ପ୍ରତିଶୋଧ ନେବ ଏ ଗବ୍ରା, ଏହାର ଏ ପ୍ରତିଶୋଧ ନେବ ଗବ୍ରା।